ପାକିସ୍ତାନୀ ସେନାରେ ବିଦ୍ରୋହର ଆଶଙ୍କା। ନୂଆ ସେନା ମୁଖ୍ୟଙ୍କ ବିରୋଧୀ ଦୁଇ ଅଫିସର ଅବସର ଗ୍ରହଣ କଲେ। ଉଭୟ ଅଫିସର ଇମ୍ରାନ ଖାନଙ୍କ ପାଖ ଲୋକ। ପାକିସ୍ତାନୀ ସେନା ଦୁଇଫାଳ ହେବାର ସଂକେତ ଧୀରେ ଧୀରେ ମିଳୁଛି। ପାକିସ୍ତାନର ନୂଆ ସେନା ମୁଖ୍ୟ ଅସିମ ମୁନିରଙ୍କୁ ନିଯୁକ୍ତି ଦିଆଯିବା ପରେ ପାକିସ୍ତାନୀ ସେନାରେ କାର୍ଯ୍ୟରତ ଦୁଇଜଣ ବରିଷ୍ଠ ସେନା ଅଧିକାରୀ ଏହାର ବିରୋଧରେ ଅବସର ଗ୍ରହଣ କରିବା ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ଦୁଇଜଣ ସେନାର ବରିଷ୍ଠ ଅଧିକାରୀ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିକଟତମ ସେନା ଅଧିକାରୀ ବୋଲି ଜଣାପଡ଼ିଛି। ଏହି ଦୁଇଜଣ ଅଧିକାରୀମାନଙ୍କ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ଫେଜ୍ ହମିଦ ଅଛନ୍ତି। ସେ ଇମ୍ରାନ ଖାନଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ସେହିପରି ଅନ୍ୟ ଅଫିସର ଜଣକ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅଜହର ଆବାସ। ସେ ମଧ୍ୟ ଇମ୍ରାନ ଖାନଙ୍କ ପାଖ ଲୋକ ବୋଲି ଜଣାପଡ଼ିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଦୁଇଜଣ ବରିଷ୍ଠ ସେନା ଅଧିକାରୀ ସେନା ଛାଡ଼ିବା ପରେ ଅନ୍ୟ କିଛି ଅଧିକାରୀ ମଧ୍ୟ ପାକିସ୍ତାନ ସେନା ଛାଡ଼ିପାରନ୍ତି। ପାକିସ୍ତାନର ଶାହବାଜ ସରିଫ ଗତ 8 ସପ୍ତାହ ଧରି ଚାଲିଥିବା ଚର୍ଚ୍ଚାକୁ ଅନ୍ତ କରି ଲେଫ୍ଟନାଣ୍ଟ ଜେନେରାଲ ଆସିମ ମୁନିରଙ୍କୁ ସେନା ମୁଖ୍ୟ ଭାବେ ନିଯୁକ୍ତ କରିବାକୁ ଘୋଷଣା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୁନିର ଚଳିତ ନଭେମ୍ବର 27 ତାରିଖରେ ଅବସର ଗ୍ରହଣ କରିଥାନ୍ତେ, ହେଲେ ତାଙ୍କୁ ଲେଫ୍ଟନାଣ୍ଟ ଜେନେରାଲରୁ 4 ଷ୍ଟାର ପ୍ରମୋଟ କରି ଜେନେରାଲ କରିଦିଆଗଲା। ଏହା ବାଦ୍ ତାଙ୍କୁ ଚାକିରିରେ 3 ବର୍ଷ ପାଇଁ ଏକ୍ସଟେନ୍ସନ୍ ମଧ୍ୟ ପ୍ରଦାନ କରାଯାଇଛି। ଶାହବାଜ ସରିଫ ଯେତେବେଳେ ନୂଆ ସେନା ମୁଖ୍ୟ କିଏ ହେବ ତା ଉପରେ ବିଚାର କରୁଥିଲେ ସେତେବେଳେ ତାଙ୍କ ପାଖରେ 6ଟି ନାମ ଥିଲା। ସେତେବେଳେ ସେନା ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଦୁଇଜଣଙ୍କ ନାମ ମଧ୍ୟ ଥିଲା। ହେଲେ ଶାହବାଜ ଏଭଳି ବ୍ୟକ୍ତି ଖୋଜୁଥିଲେ ଯେ ଇମ୍ରାନ ଖାନଙ୍କୁ ସାବାଟ କରିପାରିବ, ତେଣୁ ସେ ମୁନିରର ନାମ ବାଛିଥିଲେ। ମୁନିର ଇମ୍ରାନଙ୍କ ଘୋର ବିରୋଧୀ ବୋଲି ଜଣାଶୁଣା, କାରଣ ଇମ୍ରାନଙ୍କ କାର୍ଯ୍ୟକାଳରେ ମୁନିର ଅଳ୍ପ ସମୟ ପାଇଁ ଆଇଏସ୍ଆଇର ମୁଖ୍ୟ ଥିଲେ। ସେତେବେଳେ ସେ ଇମ୍ରାନ ଖାନଙ୍କ ପତ୍ନୀ ଦୁର୍ନୀତି କରୁଥିବା ନେଇ ସେ ଇମ୍ରାନଙ୍କୁ ସୂଚନା ଦେଇଥିଲେ। ଇମ୍ରାନ ଦୁର୍ନୀତି ରୋକିବା ପରିବର୍ତ୍ତେ ମୁନିରଙ୍କୁ ହିଁ ତାଙ୍କ ପଦରୁ ହଟାଇ ଦେଇଥିଲେ। ଏହାପରେ ଇମ୍ରାନ ଓ ମୁନିରଙ୍କ ସମ୍ପର୍କ ଅତ୍ୟନ୍ତ ଖରାପ ହୋଇଯାଇଥିଲା। ତେବେ ପାକିସ୍ତାନ ସେନାରେ ଯେଭଳି ଭାବେ ବଡ଼ ଅଧିକାରୀମାନେ ଇସ୍ତଫା ଦେଉଛନ୍ତି, ସେଥିରୁ ପାକିସ୍ତାନ ସରକାର ପାଇଁ ଚିନ୍ତା ନିଶ୍ଚିତ ଭାବେ ବଢ଼ିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।